ପିଲାମାନେ, ଆଜି ଆମେ କିଛି ସଂସ୍କୃତ ଶ୍ଲୋକ ଓ ତାହାର ଅର୍ଥ ଜାଣିବା। ଆଚ୍ଛା ମନୁଆ, କହିଲୁ ଦେଖି, କର୍ମଣ୍ୟେ ବାଧିକାରସ୍ତେ ମା ଫଳେଷୁ କଦାଚନ, ଏହାର ଅର୍ଥ କ'ଣ? ସାରେ ୟା ମାନେ ହେଲା ବେଶୀ କାମ କରି ବାଧିଲେ କିମ୍ବା ଥକିଗଲେ କିଛି ଫଳ ଖାଇବା ଉଚିତ। ଆଚ୍ଛା, ସଂସ୍କୃତ ଶ୍ଲୋକ ସବୁ ବାଟି ପିଇ ଯାଇଛୁ ଆଉ। ଥାଉ, ବେଶୀ ଛାତି ଫୁଲାନି। ଏବାର କୁହ, ବହୁନି ମେ ବ୍ୟତୀନାନି ଜନ୍ମାନି ତବ ଚାର୍ଜୁନ, ଏହାର ଅର୍ଥ କ'ଣ? ସାରେ ୟା ମାନେ ହେଲା ମୋ ବୋହୂ ଅନେକ ଦିନ ବିତିଲା ପରେ ଗୁଡ଼େ ପିଲା ଜନ୍ମ ଦେଇଛି। ସମସ୍ତଙ୍କ ଜନ୍ମ 4 ଜୁନ। ମନୁଆ, ଅସାଧାରଣ ପ୍ରତିଭା ତୋର। ଏତେ ଜ୍ଞାନ କୋଉଠି ରଖୁ ବାବା? ଆଚ୍ଛା, ଏହାର ଅର୍ଥ କହିଲୁ ବାବା। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ତୁ ଜନକାତ୍ମଜା। ଏଇଟା ଭାରି ସହଜ ସାର୍। ୟା ମାନେ ହେଲା ଦକ୍ଷିଣା ନେଇସାରି ଲକ୍ଷ୍ମଣ କହିଲେ, ଜନକ ତୋର କିନ୍ତୁ ମଜା ହିଁ ମଜା। ଓ, ଅମାପ ଜ୍ଞାନର ଭଣ୍ଡାର ତୁମେ ବାବା ମନୁଆ। ଆଚ୍ଛା, ମୋର ଶେଷ ପ୍ରଶ୍ନ, ଅନ୍ତତଃ ଏଇଟାର ଠିକ୍ ଅର୍ଥ କହ ବାବା। ହେ ପାର୍ଥ, ତ୍ୱୟା ଚାପି ମମ ଚାପି, ୟାର ଅର୍ଥ କ'ଣ? ସାର୍ ଏଇଟା ମହାଭାରତ ଯୁଦ୍ଧ ସମୟର କଥା, ବହୁତ ପୁରୁଣା କଥା। ବାବା, ଚମତ୍କାର ଚମତ୍କାର। ତାପରେ ତାପରେ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ପାର୍ଥ। ସାବାସ। କ'ଣ କହୁଛନ୍ତି କୃଷ୍ଣ? କୃଷ୍ଣ କହୁଛନ୍ତି, ହେ ପାର୍ଥ, ବହୁତ ଯୁଦ୍ଧ ହେଇଗଲା, ଏবার ତୁମେ ଟିକେ ଚା ପିଅ, ମୁଁ ଟିକେ ଚା ପିଏ, ତାପରେ ପୁଣି ଯୁଦ୍ଧ କରିବା।